मुझे और जबरदस्ती खुड़ी सासू जी खुड़ी सासू मुझे जबरदस्ती मारी चल दिन दसटा बेला मे फोन कर दे दिन गोटा मर ଝିଅଙ୍କର ଭାଉଜ ହେମି ଏ ସାତ ମାସ ହେଲା ବାହାଘର ହେଇଥିଲା ତାକୁ କାଲି ଫୋନ୍ କରିକି ତା ନଣନ୍ଦ କହିଲା ଯେ ସାନ ମୋ ଝିଅ ନଣନ୍ଦ କହିଲେ ନା ତା ଯେଉଁ ଖୁର୍ତ୍ତାସୁରର ଝିଅ କହିଲା ଯେ କହିଲା ଏଇରଙ୍କ ଫାଶୀ ଲଗେଇ ଦେଇଛି ବୋଲି ଆମେ ଯାଇ ଶାଶୁକୁ ପଚାରିଲା ବେଳକୁ ଫୋନ୍ କରିକି ଶାଶୁ କହୁଛନ୍ତି ମୁଁ କିଛି କହିନାହିଁ ସେମିତି ମରିଯାଇଛନି କିନ୍ତୁ ଜଣାପଡ଼ୁଛି ତଣ୍ଟି ଚିପିକି ମାରିଦେଲା ଭଳିଆ ତ ତା ଶାଶୁ ଆଉ ତା ନଣନ୍ଦ ନଣନ୍ଦ ମାରିଦେଇଛନ୍ତି।